କିଏ କହେ ଆଜି ଗୋଲାପ ଦିବସ, କିଏ କହେ ମଧୁମାସ। ଗୋଲାପଟେ ଦେଲି ହସିଦେ ପ୍ରିୟାଲୋ, ମହକିବ ଚଉପାଶ। ସବୁଦିନ ଯଦି ରୋଜ ଡେ ହୁଅନ୍ତା, ସତରେ କେମିତି ଲାଗନ୍ତା। ପ୍ରତିଟି ପ୍ରଭାତ ପ୍ରପୋଜ ଡେ ହେଲେ ବିଚ୍ଛେଦ ଶବ୍ଦଟା ନଥାନ୍ତା। ଗୋଲାପରେ ତୋତେ କିଣି ଆଣିଅଛି ମୋ ପ୍ରିୟାକୁ ଦେବା ପାଇଁ। କଣ୍ଟାର ଆଘାତ ଦେବୁନିରେ ତାକୁ ପ୍ରେମର ସ୍ୱୀକୃତି ପାଇଁ। ଗୋଲାପ ଦେଉଛି ପ୍ରିୟା ମୁଁ ତୁମକୁ, ତୁମେ ମୋ ହୃଦୟ ରତନ। ସାଇତି ରଖିବ ପ୍ରତି ମୁହୂର୍ତ୍ତରେ, ନେଉଥିବ ତାର ଯତ୍ନ। ଗୋଲାପ ଦିବସେ ଗୋଲାପଟେ ଦେଇ ମନେ ଭରିଥିଲ ଆଶା। ଆଜି ମୁଁ ବୁଝିଲି ପ୍ରେମ ପ୍ରତାରଣା ଥିଲା ତୁମ ପରିଭାଷା।